ନମସ୍କାର। ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ଗର୍ବ ଓ ଗୌରବର ଦିନ। ଆଜି ଆମେ ଗର୍ବରେ କହୁ ଭାରତୀୟ, ଆମେ ସ୍ୱାଧୀନ। ଏହି ସ୍ୱାଧୀନତାକୁ ପାଇବା ପାଇଁ ଯେଉଁମାନେ ଆତ୍ମବଳି ଦେଇଛନ୍ତି ସେମାନଙ୍କୁ ଆଜିର ଦିନରେ କୋଟି କୋଟି ପ୍ରଣାମ। ଆଜି ମୁଁ ଗର୍ବରେ କହେ ମୁଁ ଭାରତୀୟ। କବି କହେ କବିତାରେ ମୁଁ ମନୋରଞ୍ଜନ ଷଡ଼ଙ୍ଗୀ ଆଜି ଗୋଟିଏ କବିତା ଭେଟି ଦେବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ଭାରତୀୟ। ଆସନ୍ତୁ ଶୁଣିବା କବିତାଟି ଭାରତୀୟ। ନୁହେଁ ମୁଇଁ ହିନ୍ଦୁ କିମ୍ବା ମୁସଲମାନ ଅବା କେଉଁ ସମ୍ପ୍ରଦାୟ, ଭାରତ ମାତାର ସନ୍ତାନ ମୁହିଁରେ ଜାତି ମୋର ଭାରତୀୟ, ଜାତି ମୋର ଭାରତୀୟ। ଜନନୀ ଜଠରୁ ଜନ୍ମ ସିନା ମୋର ମାଟି ମା ସେବାରେ ଲୟ, ଜନନୀ ଜଠରୁ ଜନ୍ମ ସିନା ମୋର ମାଟି ମା ସେବାରେ ଲୟ। ମାକୁ ଆଘାତ କାଟିଦେବୁ ହାତ, ଧର୍ମ ଆମ ଭାରତୀୟ, ଧର୍ମ ଆମ ଭାରତୀୟ। ସ୍ୱାଧୀନତା ଆମ ତ୍ୟାଗ ବଳିଦାନ, ଅହିଂସାର କରୁ ଜୟ। ସ୍ୱାଧୀନତା ଆମ ତ୍ୟାଗ ବଳିଦାନ, ଅହିଂସାର କରୁ ଜୟ। ମହାପୁରୁଷଙ୍କ ଦାୟଦ ଆମରେ ଭୟଶୂନ୍ୟ ଭାରତୀୟ, ଭୟଶୂନ୍ୟ ଭାରତୀୟ। ପ୍ରଗତିର ରଥ ଗଡ଼େ ଅବିରତ, ଲକ୍ଷ୍ୟ ଆମ ହିମାଳୟ, ଲକ୍ଷ୍ୟ ଆମ ହିମାଳୟ। ସ୍ୱଦେଶୀ କୌଶଳ ଦେଶରେ ନିର୍ମାଣ, ଜ୍ଞାନ ଆମ ଭାରତୀୟ, ଜ୍ଞାନ ଆମ ଭାରତୀୟ। ସତ୍ୟକୁ ସମ୍ମାନ ଭାଇଚାରା ପ୍ରାଣ, ମିଥ୍ୟାର ନାହିଁ ପ୍ରଶୟ। ସତ୍ୟକୁ ସମ୍ମାନ ଭାଇଚାରା ପ୍ରାଣ, ମିଥ୍ୟାକୁ ନାହିଁ ରେ ପ୍ରଶୟ। ଅନ୍ୟାୟକୁ ଆମେ ସହିବା ଶିଖିନୁ, ଅନ୍ୟାୟକୁ ଆମେ ସହିବା ଶିଖିନୁ। ସତ୍ୟପ୍ରିୟ ଭାରତୀୟ, ସତ୍ୟପ୍ରିୟ ଭାରତୀୟ। ସୀମାରେ ସୈନିକ କ୍ଷେତରେ କୃଷକ, ବିଶାଳ ଆମ ହୃଦୟ। ସୀମାରେ ସୈନିକ କ୍ଷେତରେ କୃଷକ, ବିଶାଳ ଆମ ହୃଦୟ। ଦେଶ ସ୍ୱାର୍ଥ ସଙ୍ଗେ ସାଲିସି କରୁଣା, ଦେଶପ୍ରେମୀ ଭାରତୀୟ, ଦେଶପ୍ରେମୀ ଭାରତୀୟ। ଆତିଥ୍ୟ ଆମର ବିଶ୍ୱରେ ବିଦିତ, ସ୍ୱାଗତ ଅମୃତମୟ। ଆତିଥ୍ୟ ଆମର ବିଶ୍ୱରେ ବିଦିତ, ସ୍ୱାଗତ ଅମୃତମୟ। ବିଶ୍ୱପ୍ରୀତି ଆମ ଶରୀରେ ଖୋଦିତ, ଶାନ୍ତିପ୍ରିୟ ଭାରତୀୟ, ଶାନ୍ତିପ୍ରିୟ ଭାରତୀୟ। ରକ୍ତ ଦେଇ ଆମେ ଜୀବନ ବଞ୍ଚାଉ, ମିତ୍ର ପଣେ ଅଦ୍ୱିତୀୟ। ରକ୍ତ ଦେଇ ଆମେ ଜୀବନ ବଞ୍ଚାଉ, ମିତ୍ର ପଣେ ଅଦ୍ୱିତୀୟ। ରକ୍ତରେ ଆମେ ହୋଲି ଖେଳିପାରୁ, ଶତ୍ରୁ ଜୟୀ ଭାରତୀୟ। ରକ୍ତରେ ଆମେ ହୋଲି ଖେଳିପାରୁ, ଶତ୍ରୁ ଜୟୀ ଭାରତୀୟ। ଶତ୍ରୁ କଲେ ଗର୍ବ କରିଭୂତ ଖର୍ବ, ଯୁଦ୍ଧରେ ଅପରାଜୟ। ଶତ୍ରୁ କଲେ ଗର୍ବ କରିଭୂତ ଖର୍ବ, ଯୁଦ୍ଧରେ ଅପରାଜୟ। ହସି ହସି ପ୍ରାଣ ଦେଉ ବିସର୍ଜନ, ମୃତ୍ୟୁ ଜୟୀ ଭାରତୀୟ, ମୃତ୍ୟୁ ଜୟୀ ଭାରତୀୟ। ଯୁଦ୍ଧ କରୁ ଆମେ କେଶରୀ ବିକ୍ରମେ, ଯୁଦ୍ଧ କରୁ ଆମେ କେଶରୀ ବିକ୍ରମେ। ଶତ୍ରୁ ଦୁର୍ଗ କରୁ କ୍ଷୟ, ଛାତିରେ ଗୁଳିକୁ ଫୁଲ ପରି ନେଉ, ତ୍ୟାଗ ଆମ ଭାରତୀୟ। ଛାତିରେ ଗୁଳିକୁ ଫୁଲ ପରି ନେଉ, ତ୍ୟାଗ ଆମ ଭାରତୀୟ, ତ୍ୟାଗ ଆମ ଭାରତୀୟ। ଦଣ୍ଡିବା ଆମର ଅତି ଭୟଙ୍କର, ଦଣ୍ଡିବା ଆମର ଅତି ଭୟଙ୍କର, କ୍ଷମାରେ ଆଦରଣୀୟ। ଶତ୍ରୁ କରୁ ଭେଦ ମିତ୍ରକୁ ଅକ୍ଷତ, ପ୍ରତିଶ୍ରୁତି ଭାରତୀୟ, ପ୍ରତିଶ୍ରୁତି ଭାରତୀୟ। 300 କୋଟି ହାତରେ ସମୃଦ୍ଧି, ଦେଶ ମାତୃକାର ଜୟ। 300 କୋଟି ହାତରେ ସମୃଦ୍ଧି, ଦେଶ ମାତୃକାର ଜୟ। ମାରିଦେଲେ ତାଳି ଶତ୍ରୁ ଯାଏ ଟଳି, ମାରିଦେଲେ ଟାଳି ଶତ୍ରୁ ଯାଏ ଟଳି। ଏକତାରେ ଭାରତୀୟ, ଏକତାରେ ଭାରତୀୟ। ବନ୍ଦେ ମାତରମ୍ ପ୍ରାର୍ଥନା ଆମର ଗଣତନ୍ତ୍ରର ଅଭୟ, ବନ୍ଦେ ମାତରମ୍ ପ୍ରାର୍ଥନା ଆମର ଗଣତନ୍ତ୍ରର ଅଭୟ। ଇମର ଭାରତ ବିଶ୍ୱରେ ବିଖ୍ୟାତ, ଜୟ ଜୟ ଭାରତୀୟ, ଜୟ ଜୟ ଭାରତୀୟ। ଅଗଷ୍ଟ 15 ସ୍ୱର୍ଣ୍ଣିମ ଅକ୍ଷର ତ୍ରିରଙ୍ଗାରେ ଥାଏ ଲୟ, ଅଗଷ୍ଟ 15 ସ୍ୱର୍ଣ୍ଣିମ ଅକ୍ଷର ତ୍ରିରଙ୍ଗାରେ ଥାଏ ଲୟ। ଜୟ ମୋ ଜନନୀ ଜୟ ସ୍ୱାଧୀନତା, ଧନ୍ୟ ମୁହିଁ ଭାରତୀୟ, ଧନ୍ୟ ମୁହିଁ ଭାରତୀୟ। ବିନ୍ଦୁ ବିନ୍ଦୁ ରକ୍ତ ସେବାରେ ଅର୍ପିତ, ଦେଶ ମୋ ଗୌରବମୟ। ଦେଶ ସୁରକ୍ଷିତ ଉତ୍ତର ଦାୟିତ୍ୱ, ଦେଶ ସୁରକ୍ଷିତ ଉତ୍ତର ଦାୟିତ୍ୱ। ଆମେ ପରା ଭାରତୀୟ, ଆମେ ପରା ଭାରତୀୟ, ଆମେ ପରା ଭାରତୀୟ। ଜୟ ଭାରତ ମାତା କି ଜୟ, ଜୟ ଭାରତ ମାତା କି ଜୟ, ଜୟ ଭାରତ ମାତା କି ଜୟ। ବନ୍ଦେ ମାତରମ୍।